ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ସିଆରାମ, ଜୟ ଶ୍ରୀ ହନୁମାନ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଶିଖା ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଶ୍ରୀରାମ ହରି ପ୍ରଭୁ ହନୁମାନଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ହିଁ ମୋ କାମନା। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଉପାୟ ଗୋଟେ କହିବି, ଯେଉଁଟାକି ଆପଣମାନଙ୍କ ୱିଶ୍ ପୂରଣ କରିବାରେ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଜାଣିଛନ୍ତି, ମୁଁ ସଂକଳ୍ପ କଥା କହିଥିଲି, 3 ଦିନର ସଂକଳ୍ପ, 7 ଦିନର ସଂକଳ୍ପ, 11 ଦିନର ସଂକଳ୍ପ ମଧ୍ୟ ଆପଣମାନେ କରିପାରିବେ। 11 ଦିନର ସଂକଳ୍ପ ବି ସେମିତି ଏକା, ଆପଣ ଯେମିତି 3 ଦିନର କରୁଛନ୍ତି, ସେମିତି ଏଜ୍ ୟୁଜୁଆଲ୍ 11 ଦିନର ମଧ୍ୟ କରିପାରିବେ। 108 ଥର ଗୋଟେ ଦିନରେ ମଧ୍ୟ ବାବାଙ୍କ ନାଁ ଧରିକରି ଯେଉଁମାନେ ପୁରା ଭକ୍ତି ସହକାରେ ଡାକିପାରିବେ, ସେମାନେ ମଧ୍ୟ କରିପାରିବେ ଗୋଟେ ଦିନରେ। ଆପଣମାନେ ଯଦି ରାତିରେ ବହୁଛନ୍ତି, ଯଦି ଗୋଟେ ଦିନରେ 108 ଥର କରିବେ, ବହୁତ ଭଲ, ବହୁତ ମାନେ କାମ ଲାଭଦାୟୀ ହେଇଥାଏ। ଆଉ 11 ଦିନରେ ଯେଉଁମାନେ ମଧ୍ୟ କରିବେ ନା, ସେମାନେ ମଧ୍ୟ ସେମିତି 11 ଦିନରେ କ'ଣ କରିବେ? ଗୋଟେ ଗୋଟେ ଦିନ ହନୁମାନ ଚାଳିଶା ଗୋଟେ ଥର କହିବାର ଅଛି 11 ଦିନ ପର୍ଯ୍ୟନ୍ତ। ସେମିତି ରୁଲ୍ ରେଗୁଲେସନ୍ ସେମ୍, ମାନେ ଯେମିତି କରିବେ ସେମିତି ମାନେ ଆପଣଙ୍କର ୱିଶ୍ ପୂର୍ଣ୍ଣ କରିବା ପାଇଁ ବାବା ନା ଯଦି ମନ ଭକ୍ତିରୁ ଆପଣମାନେ ବାବାଙ୍କୁ ଡାକୁଛନ୍ତି, ବାବା ନିଶ୍ଚୟ ଶୁଣିବେ। ଏଇଟା ତ ପୁରା ସିଓର। ବାବା କେବେ କାହାକୁ ନିରାଶ ଦେଇନାହାନ୍ତି। ବାବା ନା ସମସ୍ତଙ୍କୁ ମନରୁ ଯଦି ଆପଣମାନେ ଡାକିଲେ ନା, ବାବାଙ୍କୁ ନିଶ୍ଚୟ ଶୁଣିବେ। ଆଉ ସେମିତି ଭକ୍ତି ସହକାରେ ଡାକନ୍ତୁ, ବାବାଙ୍କର ଆଶୀର୍ବାଦ ପାଆନ୍ତୁ। ପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ରହୁ, ଏତିକି ମୁଁ ପ୍ରଭୁଙ୍କ ପାଖେ ମାନେ ଭଗବାନଙ୍କୁ ଡାକୁଛି। ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ବାବା ତ ଦୁଃଖ କାଟିବା, ମାନେ ବାବା ତ ଦୁଃଖ ପୁରା ଦୂର କରିଦିଅନ୍ତି। ତ ଆଜି ମୁଁ ବାବାଙ୍କର ଆଉ ଗୋଟେ ବହୁତ ବଢ଼ିଆ ଉପାୟଟେ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ସେଇ ଉପାୟ ହେଉଛି, ଯଦି ଯେଉଁମାନେ ସଂକଳ୍ପ କରିନାହାନ୍ତି, ସେମାନଙ୍କର ୱିଶ୍ଟା ପୂରଣ ହୋଇପାରୁନି, ଆପଣମାନେ ଆଉ ଗୋଟେ କ'ଣ କରିପାରିବେ? ବାବାଙ୍କ ପାଖରେ ନା ଆପଣମାନେ ବାବାଙ୍କ ନାଁରେ ଗୋଟେ ମାନସିକ ନଡ଼ିଆଟେ ବସାନ୍ତୁ। ସେଇ ନଡ଼ିଆ କେମିତି ବସେଇବା, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ କହୁଛି। ତ ଆପଣମାନେ କ'ଣ କରିବେ? ଗୋଟେ ଲାଲ କନାଟେ ନେବେ, ନଡ଼ିଆ ଯେମିତିକି ବନ୍ଧା ହେଇପାରିବ ସେଡ଼ିକି କନା। ପାଞ୍ଚଟା ଲବଙ୍ଗ, ଲବଙ୍ଗ ନେବେ। ଲବଙ୍ଗରେ କ'ଣ ଥିବ? ଫୁଲ ଥିବ। ଦେଖିବେ, ଉପରେ ଗୋଟେ ଫୁଲ ଥାଏ। ସେ ଫୁଲକୁ କାଢ଼ିବେନି, ସେ ଫୁଲକୁ ଆମେ ଖାଉ ସେଇଟା। ତ ପାଞ୍ଚଟା ଲବଙ୍ଗ ଲବଙ୍ଗ ନେବେ। ତାପରେ ନଡ଼ିଆରେ କ'ଣ କରିବେ? ଗୋଟେ ଶ୍ରୀ ସ୍ୱସ୍ତିକ ଚିହ୍ନଟେ ଦେଇଦେବେ। ଲାଲ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଦେଇଦେବେ। ସେ ଲବଙ୍ଗକୁ କ'ଣ କରିବେ? କନାରେ ଆଗ ବାନ୍ଧିଦେବେ। ଯେହେତୁ ଲବଙ୍ଗ ନହେଲେ ପୁରା ନଡ଼ିଆରେ ବାନ୍ଧି ହେବନି, ଲବଙ୍ଗକୁ ଆଗ ବାନ୍ଧିଦେବେ ଲାଲ କନା। ସେଇ ଲାଲ କନାକୁ କ'ଣ କରିବେ? ନଡ଼ିଆରେ ବାନ୍ଧିଦେବେ। ଆଉ କ'ଣ କରିବେ? ବାବାଙ୍କ ପାଖରେ ଗୋଟେ ଦୀପଟିଏ ଜଳେଇବେ, କିଛି ଫୁଲ ମହାପ୍ରଭୁଙ୍କୁ ଚଢ଼େଇବେ। ମଙ୍ଗଳବାର, ଶନିବାର ହେଇଥିବ। ଆଉ ଯଦି ଆପଣଙ୍କର ମନରେ କିଛିଟା ୱିଶ୍ ପୁରା ମାନେ ଭଗବାନ ମୋର ଏଇ ୱିଶ୍ଟା ହେଇଯାଉ, ଆପଣଙ୍କୁ ଯଦି ବହୁତ ଏମର୍ଜେନ୍ସି ଅଛି, ତାହେଲେ ଆପଣ ଯେଉଁ ବାର ମଧ୍ୟ କରିପାରିବେ। ମାତ୍ର ମଙ୍ଗଳବାର, ଶନିବାର ଯେହେତୁ ବାବାଙ୍କର ଦିନ, ତ ଆମେ ଏହି ଦିନ କଲେ ବହୁତ ଲାଭକାରୀ ହେଇଥାଏ। ତ ଆପଣମାନେ କ'ଣ କରିବେ? ବାବାଙ୍କ ପାଖରେ ଦୀପଟିଏ ଜଳେଇବେ, ରାଶି ତେଲରେ କିମ୍ବା ପିଓର ଗାଈ ଘିଅରେ ଦୀପ ଜଳେଇବେ। ବାବାଙ୍କ ପାଖରେ ଫୁଲ ଦେବେ, ଟିକେ ଭୋଗ ଲଗେଇଦେବେ। ଆଉ କ'ଣ କରିବେ ନା, ବାବାଙ୍କ ଚରଣରେ ପୁରା ଶୁଦ୍ଧ ପୂତ ହେଇକରି, ଯେମିତିକି ଗାଧୁଆ ପାଧୁଆ ସରିକରି, ଆପଣମାନେ ସକାଳୁ ପୂଜା ଘର ସଫାସୁତୁରା କରିଦେବେ। ବାବାଙ୍କ ପାଖରେ ଆଗ ବାବାଙ୍କୁ ଆରାଧନା କରିବେ କି ବାବା, ମୋର ମନରେ ଏଇ ୱିଶ୍ଟା ଅଛି। ଆପଣମାନେ ଯେଉଁ କୌଣସି ୱିଶ୍ ଆପଣଙ୍କ ମନରେ ଅଛି, ମଣିଷ ଜୀବନ ତ ନାନା ଚିନ୍ତାଧାରାରେ ଘେରି ରହିଛି। କାହାକୁ ଆଜିକାଲି ଆଉ ସୁଖ ନାହିଁ। କାହାର ମନରେ କ'ଣ ଚିନ୍ତା, ସମସ୍ତେ ଗୋଟେ ଗୋଟେ ଜଞ୍ଜାଳରେ ଆଜିକାଲି ଘେରି ରହିଛନ୍ତି। ଯେଉଁଟା ବି ଆପଣଙ୍କର ୱିଶ୍ ହେଲା, ପ୍ରଭୁ ମୋ ଛୁଆ ଭଲ ପାଠ ପଢ଼ୁ, ପ୍ରଭୁ ମୋ ହଜବେଣ୍ଡର ଚାକିରି ଲାଗିଯାଉ, କି ମୋ ବିଜନେସ୍ରେ ଭଲ ବିଜନେସ୍ ଗ୍ରୋ କରୁ, କି ଆମେ ହାଉସ୍ ୱାଇଫ୍, ଆମର କେମିତି ମାନେ ଭଲରେ ଆମର ଜୀବନଟା କଟୁ, କେମିତି ଘରେ ଶାନ୍ତି ରହୁ, ଏଇସବୁ ଜିନିଷ କରିବା ପାଇଁ। ଆଉ ମୁଁ ଗୋଟେ ଯେମିତି ହାଉସ୍ ୱାଇଫ୍, ମୁଁ ବି ଚାହିଁବି ମୋ ଘରର କେମିତି ଉନ୍ନତି ହଉ। ତ ବାବାଙ୍କ ପାଖେ ପ୍ରାର୍ଥନା କରୁଛୁ। ତ ଯେଉଁ ୱିଶ୍ ହେଲା, ଆପଣମାନେ ବାବାଙ୍କ ପାଖରେ ସେ ୱିଶ୍ଟା କହିକରି ନଡ଼ିଆଟା ରଖିଦେବେ। ସେଟା ହେଉଛି ଆମର ମାନସିକ ନଡ଼ିଆ। ତ ସେଇ ନଡ଼ିଆକୁ ରଖିଦେବେ ବାବାଙ୍କ ପାଖରେ। ତାପରେ ପୂଜାଟା ସରେଇଦେବେ, ଭୋଗ ଲଗେଇଦେବେ, ବାବାଙ୍କର ହନୁମାନ ଚାଳିଶା ପଢ଼ିବେ। ଆସନ ଗୋଟେ ପକେଇ ଦେଇକରି ପଢ଼ିବେ। ହନୁମାନ ଚାଳିଶା ପଢ଼ି ସାରିଲା ପରେ, ଗୋଟେ ଥର ହନୁମାନ ଚାଳିଶା ପଢ଼ିବେ, ବାବାଙ୍କୁ ଆଶୀର୍ବାଦ ନେବେ। ତାପରେ କ'ଣ କରିବେ ନା, ଯେଉଁ ଦିନ ପର୍ଯ୍ୟନ୍ତ ଆପଣଙ୍କର ୱିଶ୍ଟା ପୂରଣ ନ ହେଇଛି, ସେଇ ନଡ଼ିଆକୁ ଆପଣମାନେ କେଉଁଠି ଗୋଟେ ଅଲଗା ରଖିଦେଇଥାନ୍ତୁ। ଯଦି ଯାହାର ଯଦି ଘରେ ସେମିତି ସୁବିଧା ନାହିଁ, ମନ୍ଦିର ସୁବିଧା ନାହିଁ, ଆପଣମାନେ ଗୋଟେ ଯେଉଁ ଜାଗାରେ ଯେମିତିକି କାହାର ହାତ ବାଜିବନି, କିମ୍ବା କିଏ ମାନେ ଖାନା ପିନା ଇଆଡ଼ୁ କରି କରି ସେ ମାନସିକ ନଡ଼ିଆଟା ଛୁଇଁବନି, କେଉଁଠି ଗୋଟେ ଟାଙ୍ଗି ଦେଇଥିବେ। ଯେଉଁଠି ସୁବିଧା ହେଉଛି ଟାଙ୍ଗି ଦେବେ, ଯେମିତିକି କାହାର ହାତ ମଧ୍ୟ ବାଜିବନି। ପ୍ରତିଦିନ ଆପଣମାନେ କ'ଣ କରିବେ? ବାବାଙ୍କର ସେମିତି ଏକା ଆରାଧନା କରିବେ, ହନୁମାନ ଚାଳିଶା, ଶ୍ରୀରାମଙ୍କ ତ ଶ୍ରୀରାମଙ୍କ ନାମ ଜପିବେ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଯେତେବେଳେ ପାରିଲେ ଶୋଇଲା ବେଳକୁ ମଧ୍ୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ହନୁମାନ। ଆପଣମାନେ ମନରେ ମନରେ କ'ଣ କରିବେ ନା ବାବାଙ୍କ ସ୍ମରଣ କରିବେ। ବାବା, ମୁଁ ଏଇ ୱିଶ୍ ପାଇଁ ଆପଣଙ୍କ ପାଖେ ଏଇ ମାନସିକ ନଡ଼ିଆ ମାନେ ବସେଇଛି, ମୋର ୱିଶ୍ଟା ପୂରଣ କରିଦିଅନ୍ତୁ। ଦେଖିବେ ବାବା ନା ଚମତ୍କାରୀ, ତାଙ୍କର କିଛି ମାନେ ସୀମା ନାହିଁ। ତାଙ୍କେ ଏତେ ମାନେ ଭକ୍ତିରୁ ଆପଣମାନେ ଯଦି ଡାକିବେ ନା, ଭଗବାନ ନିଶ୍ଚୟ ଶୁଣନ୍ତି। ଆଉ ମାନେ କହିଲେ ମୋ ରୋମ ଟାଙ୍କୁଛି। ମାନେ ଯେଉଁ ଦିନଠୁ ମୁଁ ବାବାଙ୍କ ଶରଣାଗତ ହେଇଛି ନା, ଭଗବାନ ମୋର କଥା ବହୁତ ଶୁଣିଛନ୍ତି। ତ ମୁଁ ମୋ ବିଶ୍ୱାସରୁ କହୁଛି ଆପଣମାନଙ୍କୁ, ଆପଣମାନେ ଏଇ ମାନେ ଉପାୟଟି କରନ୍ତୁ, ସଂକଳ୍ପ କରନ୍ତୁ, ଯାହା ବି ହେଉଛି ବାବାଙ୍କ ନାଁ ଜପ କରନ୍ତୁ। ଦେଖିବେ ଆପଣଙ୍କର ସବୁ ବିପତ୍ତି ଦୂର କରିବେ ବାବା, ଯାହା ଆପଣଙ୍କର ଥିବ। ସେମିତି ତ ତାଙ୍କେ ତ କାହାର ଦୁଃଖ ଦେଖିପାରନ୍ତିନି। ମାନେ ଯଦି ଏତେ ମାନେ ସାଙ୍ଗେ ସାଙ୍ଗେ ଶୁଣନ୍ତି ନା ବାବା କଥା, ଆପଣମାନେ ବିଶ୍ୱାସ କରିବେନି। ଆଉ ଆମେ ସ୍ତ୍ରୀ ଲୋକମାନେ ଯଦି ଆମର ମାନେ ମାସିକ ଧର୍ମ ହେଉଛି ନା, ଆପଣମାନେ ଏଇ ଜିନିଷ କରିବେନି। ଏଇ ସଂକଳ୍ପ ପଛେ କରିବେ, ସରିଲା ପରେ। ଆଉ ସେଇଟା ଟିକେ ଦେଖି ଧ୍ୟାନ ଦେବେ। ଯଦି ହେଉଛି ନା, ତାପରେ ଆପଣମାନେ କରିପାରିବେ। ଆଉ କ'ଣ କରିବେ? ପିଆଜ ରସୁଣ ଯଦି ଖାଇବାର, ମାନେ ମଙ୍ଗଳବାର ଶନିବାର ଯଦି ଖାଇପାରୁନାହାନ୍ତି, ତାହେଲେ ଛାଡ଼ି ଦିଅନ୍ତୁ ପୂଜା କଲା ପର୍ଯ୍ୟନ୍ତ। ମାନେ ଯେହେତୁ ମଙ୍ଗଳବାର ଶନିବାର ପୂଜା କରୁଛନ୍ତି, ତାହେଲେ ନ ଖାଇଲେ ଭଲ। ଆଉ ଯଦି ଖାଉଛନ୍ତି, ତାହେଲେ ଯଦି ସନ୍ଧ୍ୟାବେଳେ ପୂଜା କରିବେ, ତାହେଲେ ଗାଧା ପାଧା ହେଇକରି ଆଉ ଥରେ ପୂଜା କରିବେ। ଆଉ ମୋତେ କେତେ ଜଣ ମାନେ କମେଣ୍ଟସରେ କହିଛନ୍ତି, ଆମେ ଉଷୁନା ଖାଇପାରିବୁ କି ନାହିଁ? ତ ଆଜି ମୁଁ ସେଇ ଭଉଣୀର ଆଜି ଏନ୍ସର୍ଟା ଦେଉଛି। ଉଷୁନା ଖାଇପାରିବେ। ଏମିତି ଭଗବାନ କେବେ କହିନାହାନ୍ତି ଯେ ମୋତେ ଉଆ ଖାଇକରି ଏକା ପୂଜା କରନ୍ତୁ, ଏମିତି କିଛି ନାହିଁ। ଆପଣ ଉଷୁନା ଖାଇପାରିବେ। କାହିଁକି ନା କା ଦେହରେ ଯଦି ନ ଗଲା, କ'ଣ ଭଗବାନ କ'ଣ କଷ୍ଟ ଦେଇକରି ନା ତୋ ଦେହରେ କଷ୍ଟ ହଉ ଆଉ ମୋତେ ପୂଜା କରେ, ଭଗବାନ କେବେ ଏମିତି ଚାହିଁବେନି। ଯେଉଁଟା ଏତିକି ଯେ ଆଇଁଷଟା ଖାଇବେନି, କାହିଁକି ଆମ ମନ ବି ମାନିବନି। ଆମେ ଆଇଁଷ ଖାଇକରି ପୂଜା ଯଦି କରିବା, ସେ ପୂଜାର କିଛି ଲାଭ ନାହିଁ। ସେତିକି ପ୍ରତି ଧ୍ୟାନ ଦେବେ ସମସ୍ତେ। ଆଇଁଷ ଖାଇକରି ପ୍ରଭୁଙ୍କର ଆରାଧନା କରନ୍ତୁନି। ଯଦି ହେଉଛି ମଙ୍ଗଳବାର ଶନିବାର ଖାଆନ୍ତୁନି। ଆଉ ଯଦି ଯାହାର ଯଦି ପୁରା ଏମର୍ଜେନ୍ସି ୱିଶ୍ ଅଛି, ସେ ଯେବେ ବି ମାନସିକ ନଡ଼ିଆଟା ବାନ୍ଧି ପାରିବ। ତାପରେ କ'ଣ କରିବା? ଯଦି ଆମ ୱିଶ୍ଟା ଯଦି ଆମେ ଆଜି ବାନ୍ଧିଲୁ, କାଲିକୁ ଯଦି ୱିଶ୍ ପୂରଣ ହେଇଯିବ କିମ୍ବା ମାସେ ବି ଲାଗିଯିବ, ସେମିତି ତ କହିହେବନି ଯେ ସାଙ୍ଗେ ସାଙ୍ଗେ ଆମେ ୱିଶ୍ ମାଗିଲେ ସେଟା ପୂର୍ଣ୍ଣ ହେବ। ଆମେ ଭଗବାନଙ୍କ ପ୍ରତି ସେମିତି ଆରାଧନା କରିବାର ଅଛି, ଆମେ ସେମିତି ଡାକିବାର ଅଛି, ତାହେଲେ ଯାଇକରି ଆମର ୱିଶ୍ଟା ପୂରଣ ହେବ। ଆଉ ଦେଖିବେ ଆପଣଙ୍କୁ କିଛି ନା କିଛି ସଂକେତ ଗୋଟେ ସିଓର ମିଳିବ ଯେ ନାଇଁ, ଭଗବାନ ମୋ ପାଖରେ ଅଛନ୍ତି। ଆପଣ ହନୁମାନ ଚାଳିଶା ପଢ଼ିଲା ବେଳେ ଦେଖିବେ ଭଗବାନ ଆପଣଙ୍କର ସାଇଡ଼୍ରେ ପୁରା ରହିଲା ଭଳିଆ ଲାଗିବ। ଭଗବାନଙ୍କର ମାନେ ହନୁମାନ ଚାଳିଶାରେ ଏତିକି ଶକ୍ତି। ତ ଆପଣ ଏଇ ଉପାୟ କରନ୍ତୁ। ଯେବେ ଆପଣଙ୍କ ୱିଶ୍ ପୂର୍ଣ୍ଣ ହେବ, ଆପଣ ସେ ନଡ଼ିଆକୁ କ'ଣ କରିବେ? ଯାଇକରି ମନ୍ଦିରରେ ରଖିଦେବେ ପ୍ରଭୁଙ୍କ ଚରଣରେ। ଏତିକି କରିବେ। ଯେହେତୁ ଆମେ ଭଗବାନଙ୍କ ନାଁ ଧରିକରି ଏଇ ମାନସିକ କରିଛୁ, ପ୍ରଭୁଙ୍କ ମନ୍ଦିରରେ ଏକା ସେଟା ଥୋଇ ଦେଇକରି ପଳେଇ ଆସିବେ। ପ୍ରଭୁଙ୍କୁ ଆରାଧନା କରିବେ, ପ୍ରଭୁ, ମୋର ଆଜି ୱିଶ୍ଟା ପୂରଣ ହେଲା ଆପଣଙ୍କ ଦୟାରୁ, ଆପଣଙ୍କର ଆଶୀର୍ବାଦ ମୋତେ ରଖିଥାନ୍ତୁ। ମାନେ ଆପଣ ପୁରା ମାନେ ମୁଁ ମୋର ଭକ୍ତି ଆପଣଙ୍କ ପ୍ରତି ପୁରା ନିଛାବର କରିଦେଇଛି, ଆପଣଙ୍କର ଦୟା ଥିଲେ ସବୁ ହେବ କହିକରି ଭଗବାନଙ୍କୁ ଡାକନ୍ତୁ। ଦେଖିବେ ଆପଣଙ୍କ ୱିଶ୍ ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ଆପଣ ଏମିତି କରନ୍ତୁ ଏଇ ଉପାୟ। ଆଉ ଆଜି ମୋର ଏଇ ଛୋଟ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଡିଟେଲ୍ କହିଛି ଆପଣମାନଙ୍କୁ, ସେମିତି କରନ୍ତୁ, ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ଯେଉଁ ଭଲ ଲାଗିଲା ବୋଲେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଏକା ମୁଁ ଆଜି ଏତିକି ପର୍ଯ୍ୟନ୍ତ ଯାଇଛି। ବାବାଙ୍କର ଆଶୀର୍ବାଦ ଯେତିକି ମୁଁ ବାବାଙ୍କ ପାଇଁ କିଛି କହିପାରୁଛି, ସେଇଟା ତ ମାନେ ଛୋଟ କଥା ନାହିଁ। କାହିଁକିନା ଭଗବାନ ମୋତେ ସେତିକି ମାନେ ଭାବିଲେ, ମାନେ ମୁଁ ତାଙ୍କ ପ୍ରଚାର କରୁଛି ଏତିକି ଏକା। ଆଉ ତାଙ୍କର ଆଶୀର୍ବାଦ ନଥାନ୍ତା ବୋଲି ମୁଁ ତାଙ୍କ ବିଷୟରେ କିଛି କହିପାରନ୍ତିନି, କାହିଁକିନା ତାଙ୍କ ବିଷୟରେ କହିବାଟା ଏକା ସବୁଠୁ ବଡ଼ କଥା। ତ ମୋତେ ଯେତିକି ଆସୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟସରେ ଜୟ ସିଆରାମ ଲେଖିବାଟା ଭୁଲିବେନି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଜୟ ସିଆରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ହନୁମାନ।